जय जगन्नाथ स्टडी सारी आपण मानक स्वागत। आज आम देखा एकार्थक शब्द बा जहाँ को आम कह प्रतिशब्द। ता पूर्व जो मैंने आम चैनल को सब्सक्राइब करना दयाकोरी सब्सक्राइब करने जहाँफल ये नुआ नुआ भिड देखा पाइबे। तेज आसन देखा केतक शब्द। प्रथम देखु अग्नि तार प्रतिशब्द गुड़िक है अनल, आश्रयास, कृष्वाणु, निया, पावक, बह्नि, वैश्वानर, रोहिताश्व, शुश्रा, व्यववाहन, हिरण्यदूता, हुतासन। से भली अग्रर देखु उत्तम, पराग्र, प्रधान, प्रवेक, प्रमुख, पाग्रहर, वरेण्य, सख्य। से भली देखु अनुकंपा, अनुकंपार हेउछि अनुक्रोश, करुणा, कारुण्य, कृपा, दया। से भली अभिज्ञर हेउछि कुशल, कृतमुख, कृति, निपुण, प्रवीण, विज्ञ, शिक्षित। असुरर हेउछि इंद्रारी, दनुज, दानव, दितिसुत, दैतेय, दैत्य, शुक्राशिष्य। से भली आकाशर हेउछि अनंत, अंतरिक्ष, अभ्र, अंबर, गगन, नभ, पुष्कर, विष्णुपद एवं व्योम। से भली आखिर प्रतिशब्द हेउछि अखि, ईक्षण, चक्षु, दृक, दृष्टि, नयन, नेत्र, लोचन। से भली इच्छार हेउछि अभिलाष, आकांक्षा, इहा, तर्स, वांछा, मनोरथ, लिप्सा, स्पृहा। से भली इंद्रर हेउछि देवराज, ब्रजपाणी, मघवा, महेन्द्र, मेघवाहन, शचीपति, हर्षस्वाक्ष, सुनासीर, सुरपति, हरिहय। से भली देखा कंदर्पर हेउछि अनंग, कुसुमेक्षु, पंचशर, पुष्पध्वना, विश्वकेतु, ब्रह्मसु एवं मकरध्वज। मदन, मन्मथ, मीनकेतन, संबरारी, प्रतिपत्ति। एसे हेउछि कंदर्पर प्रतिशब्द। से भली देखते आम देखा कालीर, अपर्णा, ईश्वरी, गौरी, पार्वती, रुद्राणी, सर्वाणी, शिवा, हिमवती। से भली कोकिलर हेउछि कलकंठ, काकपुष्ठ, परभृत। देखंतु परभृत ये परभृत कार हूँ परभृत, ये हूँ परभृत, परिपृष्ठ, पिक, वनप्रिय, बसंतदूत। से भली देवतार हेउछि अदिति नंदन, अमर्त्य, अमर, अमृतांध, आदितेय, त्रिदश, दानवीर दानवारी, दिविशीष, देवत, वृंदारक, विबुध, सुमना। ये सब देवतार प्रतिशब्द। से भली नदीर हेउछि तटिनी, तरंगिणी, दीपवती, धुनी, नई, निम्नगा, शैवलिनी, सरित, स्वतसिनी। से भली निकटर देखंतु अंतिक, आसन्न, उपकंठ, सदेश, सन्नीड़, समर्जाद, समीप, सन्निकृष्ट। से भली पक्षीर हेउछि अंडज, खग, गरुमान, द्विज, पतंग, पत्ररथ, विहंग, विहंगम, शकुंत। पंडितर होछि कोविद, ज्ञानी, दीर्घदर्शी, दूरदर्शी, दोषज्ञ, धीर, विज्ञ, विद्वान, बुद्ध, मनीषी। से भली पद्मर देखा
ଅରବିନ୍ଦ, କମଳ, ନଳିନ, ନୀରଜ, ପଙ୍କଜ, ବନଜ, ବନଜିନୀ, ବାରିଜ, ମହୋତ୍ପଳୀ, ରାଜୀବ, ଶ୍ରୀବାସ, ସରୋଜ, ସରସୀରୁହ ଏବଂ ସରୋଜ। ସେଭଳି ଦେଖନ୍ତୁ ପବନର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅନିଳ, ଆଶୁକ, ଗନ୍ଧବାହ, ନଭସ୍ୱାନ, ପବମାନ, ପ୍ରଭଞ୍ଜନ, ବାୟୁ, ମାରୁତ, ସମୀର। ସେଭଳି ପର୍ବତର ଦେଖନ୍ତୁ ଅଚଳ, ଅଦ୍ରି, ଅହାର୍ଯ୍ୟ, ଅହିବ୍ର, ଗିରି, ଭୂଧର, ଭୂଭୃତ୍, ମହୀଧର, ଶିଖରୀ, ଶିଳୋଚୟ, ଶୈଳ। ପିତାର ଦେଖନ୍ତୁ ଜନକ, ଜନିତା, ପ୍ରସବିତା, ପ୍ରସବୀ, ତାତ। ପୃଥିବୀର ଦେଖନ୍ତୁ ଅଚଳା, ଅନନ୍ତା, ଅବନୀ, କ୍ଷିତି, ଧରିଣୀ, ଧରିତ୍ରୀ, ପୃଥ୍ୱୀ, ବସୁଧା, ବସୁନ୍ଧରା। ଶୀଘ୍ର ଦେଖନ୍ତୁ ଅବିଳମ୍ବିତ, ଅର, ଆଶୁ, କ୍ଷିପ୍ର, ଚଞ୍ଚଳ, ଚପଳ, ତ୍ୱରିତ, ଦ୍ରୁତ, ସତ୍ୱର। ଶୁକ୍ଳର ହେଉଛି ଅବଦାତ, ଗୌର, ଧବଳ, ଧଳା, ବଳକ୍ଷ, ବିଶଦ, ଶୀତ, ଶୁଭ୍ର, ଶ୍ଵେତ। ଏ ଶୁକ୍ଳର ପ୍ରତିଶବ୍ଦ। ସେଭଳି ଶିବ ଦେଖ ଈଶ, ଈଶାନ, ଉମାପତି, କୁରିବାସ, ଗଙ୍ଗାଧର, ତ୍ରିଲୋଚନ, ପଶୁପତି, ମହାଦେବ, ମହେଶ୍ୱର, ମୃତ୍ୟୁଞ୍ଜୟ, ରୁଦ୍ର, ଶଙ୍କର, ଶମ୍ଭ, ଶୂଳୀ, ଶ୍ରୀକାଣ୍ଡ। ସେଭଳି ସମୁଦ୍ର ଦେଖନ୍ତୁ ଅବ, ଅକୃପାର, ଅଶୁଦ୍ଧ, ଜଳନିଧି, ତୋୟନିଧି, ପୟୋନିଧି, ପାରାବାର, ବାରି, ବାରିନିଧ, ମହୋଦଧ, ରତ୍ନାକର, ସରିତୃପତି, ସାଗର, ସିନ୍ଧୁ। ସେଭଳି ସରସ୍ୱତୀଙ୍କର ଦେଖନ୍ତୁ ଆର୍ଯ୍ୟ, ସ୍ୱରୀ, ବାଗ୍ଦେବୀ, ବାଗୀଶ୍ୱରୀ, ବ୍ରାହ୍ମା, ବୈଦଗଭୀ, ଭଗବତୀ, ଭାରତୀ, ମହାବାଣୀ, ମହାବିଦ୍ୟା, ଶାରଦା। ସଂସାର ଦେଖନ୍ତୁ ଜଗତ, ଜଗତି, ବିଷ୍ଟପ, ବିଶ୍ୱ, ବ୍ରହ୍ମାଣ୍ଡ, ଭୁବନ, ଲୋକ। ସିଂହର ଦେଖନ୍ତୁ କେଶରୀ, ପଞ୍ଚାସ୍ୟ, ପଶୁରାଜ, ମୃଗରାଜ, ମୃଗେନ୍ଦ୍ର, ହର୍ଯକ୍ଷ। ସେଭଳି ଦେଖନ୍ତୁ ସୁନ୍ଦରର କାନ୍ତ, ଚାରୁ, ମଞ୍ଜୁଳ, ମନୋଜ୍ଞ, ମନୋରମ, ମନୋହର, ରୁଚିର, ଶୋଭନ ଏବଂ ସୁଗମ। ସୂର୍ଯ୍ୟଙ୍କର ଦେଖନ୍ତୁ ଆର୍ଯ୍ୟମା, ଅରୁଣ, ଆଦିତି, ଗ୍ରହପତି, ତପନ, ଦିବାକର, ପ୍ରଭାକର, ଭାନୁ, ଭାସ୍କର, ମିହିର, ରବି, ସବିତା, ସହସ୍ରଶ୍ରୁ, ସୁର। ସ୍ତ୍ରୀର ଦେଖନ୍ତୁ ଅବଳା, କାନ୍ତା, ଯକ୍ଷା, ଜାୟା, ଦାରା, ନାରୀ, ପନି, ବଧ, ବନିତା, ବାମା, ଭାର୍ଯ୍ୟା, ମହିଳା। ସେଭଳି ସ୍ୱାମୀଙ୍କ ଦେଖନ୍ତୁ ଅଧିପ, ଈଶିତା, ଈଶ୍ୱର, କାନ୍ତ, ଧବ, ପତି, ପ୍ରଭୁ, କର୍ତ୍ତା। ସେଭଳି ହସ୍ତୀର ଦେଖନ୍ତୁ କରି, କୁଞ୍ଜର, ଗଜ, ଦନ୍ତାବଳ, ଦନ୍ତୀ, ଦ୍ୱିରଦ, ପଦ୍ମୀ, ବନଜ, ବାରଣ, ମର୍ତ୍ତ୍ୟଗଜ, ସମ୍ବରମ, ହାତୀ। ପୋଖରୀରେ ସେଭଳି ଦେଖନ୍ତୁ ପୋଖରୀ, କାସାର, ଜଳାଶୟ, ପୁଷ୍କରିଣୀ, ସରୀ, ସରସୀ, ହ୍ରଦ। ଫଳରେ ହେଉଛି ଅଧିକ, କାର୍ଯ୍ୟସିଦ୍ଧି, ପରିଣାମ, ମୀମାଂସା, ଲାଭ, ହିତ। ଫୁଲର ସେଭଳି କୁସୁମ, ପୁଷ୍ପ, ପ୍ରସୂନ, ସୁମ, ସୁମନ। ବ୍ରଜର ହେଉଛି ଅଶନୀ, କୁଳିଶ, ଦମଳି, ପବି,
ଦିଦୁକ୍ଷୀ ଶତସାର ସମ ଦ୍ରାଦିନୀ। ବନର ସେଭଳି ଅଟବୀ ଅରଣ୍ୟ କାନନ ଗହନ ବଣ ବିପିନ। ବିଷ୍ଣୁଙ୍କ ଦେଖନ୍ତୁ ଅଚ୍ୟୁତ ଆଦିଦେବ ଉପେନ୍ଦ୍ର କୃଷ୍ଣ କେଶବ ଗୋବିନ୍ଦ ଚକ୍ରଧର ଜଗନ୍ନାଥ ଦାମୋଦର ନାରାୟଣ ପଦ୍ମନାଭ ପୀତାମ୍ବର ପୁରୁଷୋତ୍ତମ ବନମାଳୀ ବାସୁଦେବ ମାଧବ ଶ୍ରୀପତି ଋଷିକେଶ। ମନୁଷ୍ୟ ଦେଖନ୍ତୁ ନର ମଣିଷ ମନୁଜ ମର୍ତ୍ତ୍ୟ ମାନବ ମାନୁଷ। ସେଭଳି ମୟୂର ଦେଖନ୍ତୁ କେକି ନୀଳକଣ୍ଠ ବହିଣ ବହି ଭୁଜଙ୍ଗ ଶିଖାବଳୀ ଶିଖି। ସେଭଳି ମାତା ଦେଖନ୍ତୁ ଜନନୀ ଜନୟିତା ଜନିକା ଜନି ଜନିତ୍ରୀ ଜନୟିତ୍ରୀ ପ୍ରସବିତ୍ରୀ ପ୍ରସୂ। ମୃଗର ଦେଖନ୍ତୁ ଅଜିଜୋନି କୁରଙ୍ଗ କୃଷ୍ଣସାର ବାତାୟୁ ହରିଣ। ମେଘର ଦେଖନ୍ତୁ ଅମ୍ବୁଦ ଘନ ଜଳଧର ଚିମୁତ ଧାରାଧାର ଧୂମଜୋନି ନିରଦ ପୟୋଦ ପୟୋଧର ବାରିଦ ବାରିବାହ ବଳାହକ ମୁଦିର। ରାତ୍ରିରେ ଦେଖନ୍ତୁ ତମସ୍ତିନୀ ତ୍ରିଜାମା ନିଶା ନିଶୁଥୁନି ବିଭାବରୀ ଯାମିନୀ ରଜନୀ ଶର୍ବରୀ ଶ୍ୟାମା। ଇକ୍ଷ୍ମୀରେ ଦେଖନ୍ତୁ ଇନ୍ଦିରା କମଳା ପଦ୍ମ ପଦ୍ମାଳୟା ପଦ୍ମବାସା ପଦ୍ମାସନା ରମା ଶ୍ରୀ ହରପ୍ରିୟା। ଥ୍ୟାଙ୍କ ୟୁ।